କରୋନାର ଦ୍ୱିତୀୟ ଲହରୀ ହଲିକୁ କରିଛି ଖାଁ ଖାଁ। ବର୍ତ୍ତମାନ ଆମେ ଅଛୁ ଜିଲ୍ଲାପାଳଙ୍କ ବାସଭବନ ସମ୍ମୁଖରେ, ଯେଉଁଠିକି ପ୍ରତ୍ୟେକ ବର୍ଷ ହୋଲିରେ ଶହ ଶହ ସରକାରୀ ଅଧିକାରୀ ଆସନ୍ତି, ଜିଲ୍ଲାପାଳଙ୍କୁ ଶୁଭେଚ୍ଛା ଜଣାନ୍ତି। କିନ୍ତୁ ଚଳିତ ବର୍ଷ କରୋନାର ଯେଉଁ ଦ୍ୱିତୀୟ ଲହରୀ ରହିଛି, ସେଥିପାଇଁ ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ କଟକଣା କରାଯାଇଛି। ଫଳରେ କେବଳ ରାୟଗଡ଼ା ସହର ନୁହଁ, ସାରା ଜିଲ୍ଲାରେ ପରିସ୍ଥିତି ଖାଁ ଖାଁ ରହିଛି। ତ ନିଶ୍ଚିତ ଭାବରେ ଯଦି କହିବାକୁ ଗଲେ ଲୋକଙ୍କ ମନରେ ଭୟଭୀତର ବାତାବରଣ ସୃଷ୍ଟି ହୋଇଯାଇଛି। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନ୍କୁ କହିବି, ଏପଟେ ରହିଛି ଇଏ ହେଉଛି VIP ରାସ୍ତା, ଯାହାକି ପୁରା ଖାଁ ଖାଁ ପଡ଼ିଛି, ଯେଉଁ ଜାଗାରେ କି ଶହ ଶହ ସଂଖ୍ୟାରେ ଲୋକଙ୍କର ଆଗମନ ରହୁଥିଲା, ଲୋକଙ୍କର ମାନେ ଗହଳି ଗହଳ ଚଳ ଲାଗି ରହୁଥିଲା, କିନ୍ତୁ ଚଳିତ ବର୍ଷ ପୁରା ଖାଁ ଖାଁ ରହିଛି। ଯଦି ଆମେ କହିବାକୁ ଗଲେ ଲୋକଙ୍କ ମନରେ କରୋନାର ଦ୍ୱିତୀୟ ଲହରୀ ଭୟର ବାତାବରଣ ଆଣିଯାଇଛି। କେବଳ ରାୟଗଡ଼ା ନୁହେଁ, ଦୁଇ ଦିନ ପୂର୍ବରୁ ଜିଲ୍ଲାପାଳଙ୍କ ତରଫରୁ ମଧ୍ୟ ଗୋଟିଏ ସଚେତନ ବାର୍ତ୍ତା ମଧ୍ୟ ଦିଆଯାଇଥିଲା, କେବଳ ପରିବାର ସହିତ ହୋଲି ଖେଳିବେ, କୌଣସି ମାନେ ଲୋକଙ୍କ ସାଥିରେ ବାହାରକୁ ଆସି ଖେଳିବେନି, ପରିବାର ସହିତ ହୋଲି ମନେଇବେ। ଏନେଇ ଜିଲ୍ଲାପାଳଙ୍କ ତରଫରୁ ସଚେତନ ବାର୍ତ୍ତା ମଧ୍ୟ ଦିଆଯାଇଥିଲା। ପୋଲିସ ତରଫରୁ ମଧ୍ୟ ଯଦି କହିବା, ଆମେ ପୋଲିସ ତରଫରୁ ମଧ୍ୟ ପେଟ୍ରୋଲିଂ ପୁରା କଡ଼ାକଡ଼ି କରାଯାଇଛି। କୌଣସି ଲୋକ ଯଦି ବାହାରେ ହୋଲି ଖେଳନ୍ତି ସେମାନଙ୍କୁ ବାରଣ କରାଯାଉଛି, ଅନେକ ପ୍ରକାର ମାନେ ପଦକ୍ଷେପ ଗ୍ରହଣ କରାଯାଇଛି। କେବଳ ରାୟଗଡ଼ାରେ ବର୍ତ୍ତମାନ ଯେଉଁ କରୋନାର ଦ୍ୱିତୀୟ ଲହରୀ କଥା କହିବା, ଜିଲ୍ଲା ବାହାରୁ ଯେଉଁ ଶ୍ରମିକମାନେ ଫେରୁଛନ୍ତି, ତା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ମୁଣ୍ଡ କଥା କାରଣ ପାଲଟିଛି। କିଛି ଦିନ ପୂର୍ବରୁ ସଂଖ୍ୟା ବହୁତ ଦୁଇ ସଂଖ୍ୟାରେ ଥିଲା, କିନ୍ତୁ ଗତକାଲିର ଯାହା ତଥ୍ୟ କହିବା, ନଅ ସଂଖ୍ୟାରେ ପହଞ୍ଚିଲାଣି ରାୟଗଡ଼ା ଜିଲ୍ଲାରେ। ତେବେ ଆଗକୁ ମଧ୍ୟ ପରିସ୍ଥିତି ଭୟାବହ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଏଣୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ କଟକଣା ଜାରି ରହିଛି, ତାକୁ ପୋଲିସ ବିଭାଗ ତୀକ୍ଷ୍ଣ ନଜର ରଖିଛି। ପୋଲିସ ପେଟ୍ରୋଲିଂ ଗାଡ଼ି ସହରର ବିଭିନ୍ନ ଗଳି କନ୍ଦିରେ ବୁଲୁଛି, ଲୋକ ଯେଉଁମାନେ ଖେଳୁଛନ୍ତି ସେମାନଙ୍କୁ ଘରକୁ ଯିବା ପାଇଁ ମାନେ ସଚେତନ କରାଉଛନ୍ତି। ନିଶ୍ଚିତ ଭାବରେ ରାୟଗଡ଼ା ସହରର ଏଇ ଯେଉଁ କରୋନା ସ୍ଥିତି, ପୁଣି ମାନେ ଅନ୍ୟ ରାଜ୍ୟର ଯେଉଁ ରେଡ୍ ଜୋନ୍ ଏରିଆ ରହୁଛି, ସେଠାରୁ ଯେଉଁ ଶ୍ରମିକମାନେ ବା କହିବା କିମ୍ବା ଅନ୍ୟ ଲୋକମାନେ ଯେଉଁ ଫେରୁଛନ୍ତି, ଜିଲ୍ଲାର ଏ ଯେଉଁ ସ୍ଥିତିଟାକୁ ଅତିମାତ୍ରାରେ ବଢ଼େଇଦେବାର ସମ୍ଭାବନା କରାଯାଇପାରୁନାହିଁ। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଆଶା କରିବା ନିଶ୍ଚିତ ଭାବରେ କଟକଣା ଜାରି ରହୁ, ଲୋକମାନେ ସଚେତନ ହୁଅନ୍ତୁ, ଆସନ୍ତା ବର୍ଷ କିଭଳି ଭାବରେ ହୋଲି ମହା ଧୁମ୍ଧାମ୍ରେ ପାଳିଲେ ସେ ନେଇ ଆମେ ଆଶା ରଖିବା। ରାୟଗଡ଼ାର ଅଜରଥ ଅର୍ଗସ।